ହ୍ୟାଲୋ ହାଇ ନମସ୍କାର। ମୁଁ ସ୍ୱାଗତ କରୁଛି ନୂତନ ଏକ ବ୍ଲଗ୍କୁ। ଆଜି ସକାଳେ ହଠାତ୍ ପବି ଭାଇ ଆସି କହିଲେ କି ସୋନୁ ଆଜି ଟିକେ ମାଛ ଘାଣ୍ଟ ଖାଇବାକୁ ଇଚ୍ଛା ହେଉଛି, ଚାଲ ଟିକେ ଅସ୍ତରଙ୍ଗ ଯିବା। ମୁଁ ବି ମାଗଣା ଖାଇବା ଇଚ୍ଛାରେ ହଁ କରିଦେଲି ଏବଂ ସାଙ୍ଗେ ସାଙ୍ଗେ ଯିବା ପାଇଁ ରେଡ଼ି ହୋଇଗଲି। ବ୍ୟାଗ୍ ଖଣ୍ଡେ ଧରି ଯାଇ ଗାଡ଼ି ପଛରେ ବସି ପଡ଼ିଲି। ଏ ବର୍ଷର ବୈଶାଖ ମାସର ଝାଞ୍ଜି ପବନ ଦେହକୁ ନୁହେଁ, ଟୋଟାଲ ଯାଇ କଲିଜାରେ ବାଜୁଥାଏ। ବାଇକ୍ଟି ଆମର ଅସ୍ତରଙ୍ଗ ମାର୍କେଟ ଅଭିମୁଖେ ଆଗେଇ ଚାଲିଥାଏ। ବାଟରେ ମା ଉକୁଳେଇଙ୍କ ଠାକୁରାଣୀଙ୍କର ପୀଠସ୍ଥଳୀ ପଡ଼ିଲା। କିନ୍ତୁ ଆମେ ଗାଧୋଇ ନଥିଲୁ, ତେଣୁ ମାଆଙ୍କ ନିକଟକୁ ଯିବା ପାଇଁ ପଛଘୁଞ୍ଚା ଦେଲୁ। କିଛି ବାଟ ଗଲା ପରେ ଅସ୍ତରଙ୍ଗର ଐତିହ୍ୟ ପୁଣ୍ୟଭୂମି, ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରିୟ ଭୂମି କୁହୁଡ଼ି, ଯେଉଁଠାରେ ମହାତ୍ମା ଗାନ୍ଧୀଙ୍କର ସେହି ଲବଣ ସତ୍ୟାଗ୍ରହ ଡାକରାରେ ଲବଣ ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆମ ସେ ପବିତ୍ର ଅସ୍ତରଙ୍ଗ କୁହୁଡ଼ିଠାରେ କାକଟପୁର ଏବଂ ଅସ୍ତରଙ୍ଗର ବୀର ସ୍ୱାଧୀନତା ସଂଗ୍ରାମୀମାନେ ଏକାଠି ହୋଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେହି ସତ୍ୟାଗ୍ରହକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ସେହି ଜାଗାରେ ହିଁ ଲୁଣ ମାରିଥିଲେ। ସେ ହେଲା ଆମ ଅସ୍ତରଙ୍ଗ। ଆମ ଅସ୍ତରଙ୍ଗ ବଜାର ମାର୍କେଟଟି ଏତେ ବଡ଼ ନହେଲେ ମଧ୍ୟ ମନ ମୁତାବକ ସଠିକ୍ ଦାମରେ ଜିନିଷ ଗୁଡ଼ିକ ମିଳିଯାଏ। ବହୁତ ଖୁସି ଲାଗେ। ଭାବିଲୁ ପ୍ରଥମେ ଆମେ ଜାହାନିଆ ଯିବା। ସେଇ ଜାହାନିଆ ବର୍ଷ ଯାକର ଯେତକ ଦୁଃଖ ସବୁକୁ ଦୂର କରିବା ପାଇଁ, ସୁଖ ବାଣ୍ଟିବା ପାଇଁ ଆମେମାନେ ବଣଭୋଜି ଉଦ୍ଦେଶ୍ୟରେ ଚାଲି ଆସୁ ଜାହାନିଆ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସମୁଦ୍ରର ପାଦରେ ହଜିବା ପାଇଁ ଚେଷ୍ଟା କରୁ। ବହୁତ ମଜା ହୁଏ। ତେଣୁ ଭାରି ଇଚ୍ଛା ହେଲା ସେଠିକି ବୁଲିବା ପାଇଁ ଯିବା ପାଇଁ। କିନ୍ତୁ ଅସ୍ତରଙ୍ଗ ଠାରୁ ଜାହାନିଆ ମାତ୍ର 6 କିମି। କିନ୍ତୁ ସୂର୍ଯ୍ୟ ଦେବତାଙ୍କର ବିନା ଚଷମା ପିନ୍ଧା କୋଇଲା ଭାତିର ଆଖି ଟୋଟାଲ ମଣିଷ ଦେହରେ ବର୍ଷା ଦିନିଆ ବନ୍ୟା ପରି ଝାଳର ସୁଅ ଆମକୁ ନିରପେକ୍ଷ ଭାବରେ ମନା କଲା ଯିବା ପାଇଁ। ତାପରେ ଆମେ ଯାଇ ପହଞ୍ଚିଲୁ ଅସ୍ତରଙ୍ଗର ମାଛ ମାର୍କେଟରେ। ସେଠୁ କିଛି ମାଛ କିଣିବୁ, ଆସ ଦେଖିବା। 1160 ପକେଇଲେ ପାଣି ସେଟା କେତେ ଅଛି? 500 ଅଛି। ସେଟା ଜାଣିନି। ସେ କେମିତି ଭଲ ଲାଗିବ? ଏଇଟା ଭଲ ଲାଗିବ। ସିଏ ଯଦି କଣ କହିଲେ ମୁଁ ପିନାକି ଫୋନ କରିବିନି। ପଚାରିଲେ କି ମାଛ ଭଲ ଲାଗିବ କି ନାହିଁ କହିବା। କଣ ମାଛ ଚିହ୍ନିନ୍ତି? କିଏ ପିନାକି ଚିହ୍ନି? ମୋ ଟୋଟାଲି ଗଞ୍ଜି ଓଦା ହେଇଗଲା, ନାଲି ଗଞ୍ଜି। ଇଲିଶ କେତେ? 140। ଏ ଖଙ୍ଗା କେତେ? ଖଙ୍ଗା 380। ଆମର ଦୁଇଟା ଯିବ ଆମର ଲୋକାଲ କଣ ବା ଖାଲି ସେତିକି? ଆଉ କଣ ନବା? ଆଉ କଣ ମୋର ପକେଇଲେ କଥା ଭଲ ଲାଗିବ କହିଲ? ଆଉ କଣଟା ନବା କହୁନୁ? ଆରେ ତୁ କହୁନୁ, ତୁ ମାଛରେ ସାରେ ତୁ
ଭାକୁର ଜମା ରଖୁନାହାନ୍ତି। এটা আধার কার্ডে আইলো এটা ইলিশ নেই যা ইলিশ কাই এইবা আরে হরে পার্সেল হইবা এই নদী কোন দাও ଚାଷ ହେଇଛି ନଈ ତା ଯାହା ଜାଲରେ ପଡ଼ିଲେ ଗୋଟେ ବଡ଼ ଇଲିଶ ଅଛି ତଳେ କି ଲମ୍ବା নাম হ্যাঁ স্যার ইয়ে কাঠি সাইড তা তো যে তଳେ যেটা মাছ পানি সেটা নিয়ে যা পানি পানি আচ্ছা মানে কাটলা বেড়ে নরম কড়াইরে পুরা টাড়া এটা বোধ মিঠা মাছ আগে ସେଟା ଅଛି ନା ପିଲା এটা মিঠা মাছ বানিয়েছে ଯେ କ'ଣ କହୁଛୁ କେତେ ଲେଖା ପହଞ୍ଚ କିଏ ପାଣି ଖେଲା ପାଣି ଖେଲା 180 ଆଜ୍ଞା ଭାଇ ନମସ୍କାର ସେଇଟା କେମିତି ହ୍ୟାଲୋ କାମଟା ମୁଁ କେବେ ଖାଇନି ଆଜ୍ଞା କାମଟା କେବେ ଖାଇନି ସେଇଟା ତ କହିଲି ଆଜ୍ଞା ସେଟା ପଚାରିଲି ଏମିତି କ'ଣ ସବୁ କାମ କେତେ ଦେଖି ମାଛଟା ଏଇଟା ହରପୁରା ଜଞ୍ଜିର କେତେ ଲା 200 ଟଙ୍କା ଭୁଟକୁନି ହଁ ଭୁଟକୁନି ଭୂତ ଏଇଟା କ'ଣ ଖାଆନ୍ତିନି ନା କ'ଣ ହଁ ଖାଆନ୍ତି କୁ କୋରୋନା ଭଲ ହେଇଯିବ ଦେହ ଖାଇଲେ ଆଜି କାହିଁ ଫୋନ୍ କରିବ ମାଛ ଭାଇଟା କଥା ହେଲେ କି ନାହିଁ କାହା ମୁଁ କଥା ହେଇଯିବି ମାଛ ଖାଇବା କାମ ମାଛ ରୋହି ଭାଜିକି ଆଗ ରୋହି କାଲି ଗାଡ଼ି ହବ କ'ଣ କାଲି ହଁ ନା ଆଉ ମାଛ ଦେଖିକି କାଲି କହିବ ଯେ ମାଛ ଖରାପ ମାଛ ରଖିଦେବି ମାଛ ରଖିକି ଇଏ କରିକି 40 ଦେବି କଣ୍ଟିଆ 40 ଦେବି ହଁ କଣ୍ଟିଆ